ଜୟ ଜଗନ୍ନାଥ। ଭକ୍ତବନ୍ଧୁ, କୋଟି ଓଡ଼ିଆର ମୌଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଦେବ ଓ ମା ସୁଭଦ୍ରାଙ୍କ ପାଦ ପଦ୍ମ ତଳେ ଏ ସେବକର ସାଷ୍ଟାଙ୍ଗ ପ୍ରଣାମ। ଭକ୍ତବନ୍ଧୁ, ମହାପ୍ରଭୁ ହେଲେ ଭାବର ଠାକୁର, ଭାବଗ୍ରାହୀ ସେ। ଦୁଇ ଟୋପା ଲୁହ ଝରେଇ ମହାପ୍ରଭୁ ଆପଣ ଯେତେବେଳେ ବି ଯେତେ ଦୁଃଖ କଷ୍ଟରେ ଥାଆନ୍ତୁ, ଯେତେ ଦୂରରେ ଥାଆନ୍ତୁ, ଡାକିବେ, ମଣିମା ଆପଣଙ୍କୁ କୋଳେଇ ନେବେ। ସକାଳୁ ରାତ୍ରିର ଶେଷ ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କ ଭକ୍ତଙ୍କୁ ଚାହିଁ ରହିଛନ୍ତି। ସଦାସର୍ବଦା ସେ ତାଙ୍କ ଭକ୍ତଙ୍କ ପାଇଁ ତାଙ୍କର ଚାରିଦୁଆର ଖୋଲା କରି ବସିଛନ୍ତି। ଆପଣ ଯେତେ ଦୂରରେ ଥାଆନ୍ତୁ, ମହାପ୍ରଭୁଙ୍କୁ ଦେଖିବାକୁ ଯଦି ଆଗ୍ରହ ପ୍ରକାଶ କରୁଛନ୍ତି, ପୂର୍ଣ୍ଣ ଭାବରେ ସହ ଭକ୍ତିର ବିଶ୍ୱାସ ସହିତ ମହାପ୍ରଭୁଙ୍କୁ କେବଳ ଦୁଇ ଟୋପା ଲୁହ ଅନ୍ତରରୁ ଝରେଇ ଦିଅନ୍ତୁ, ଦେଖିବେ ମହାପ୍ରଭୁ ଆପଣଙ୍କୁ ତାଙ୍କ ପାଖକୁ ଡୋରି ଲଗେଇ ଦେବେ। ଏକଥା ନିରାଟ ସତ୍ୟ, ବିଶ୍ୱାସ କରନ୍ତୁ। ଏ ଅଧମ ସହ ମହାପ୍ରଭୁ ଏ ଅନୁଭୂତି ଦେଇ ସାରିଛନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ମହାପ୍ରଭୁ ନିଜେ ନ ଚାହିଁଲେ ତାଙ୍କର ଅନୁଭୂତି, ତାଙ୍କର କଥାମୃତ, ତାଙ୍କର ଦିବ୍ୟ କଥା କେହି କହିପାରିବେ ନାହିଁ। ଶତ ଚେଷ୍ଟା କରି ମଧ୍ୟ ମୁଁ ମହାପ୍ରଭୁଙ୍କ କଥା କହିପାରୁନାହିଁ ତାଙ୍କ ଆଜ୍ଞା ନହେଲେ। ଅନେକ ଦିନ ପରେ ପୁଣି ଏକ ସୁନ୍ଦର ଅନୁଭୂତି ମହାପ୍ରଭୁଙ୍କୁ ନେଇ ଆସିଛି। ତାଙ୍କର ପ୍ରିୟ ଭକ୍ତ ବନ୍ଧୁ ମହାନ୍ତି। ଆଜି ସେଇ କଥାବସ୍ତୁଟି ଆରମ୍ଭ କରିବା। ତେବେ ଆସନ୍ତୁ ନା ମହାପ୍ରଭୁଙ୍କର କଥାଟି ମନ ଦେଇ ଶୁଣିବା। ଯଦି ଭଲ ଲାଗେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟରେ ଆପଣଙ୍କ ମତାମତ ରଖିବେ। ମହାପ୍ରଭୁଙ୍କର ପରମ ଭକ୍ତ ଯାଜପୁରର ବନ୍ଧୁ ମହାନ୍ତି। ଉତ୍କଳର ଯାଜପୁର ସହରରେ ବନ୍ଧୁ ମହାନ୍ତି ରହୁଥିଲେ। ତାଙ୍କର ଦୁଇଟି କନ୍ୟା ଏବଂ ଏକ ପୁତ୍ର ଥିଲା। ତାଙ୍କର ପତ୍ନୀ ବହୁତ ସ୍ୱଭାବରେ ସରଳ ଲୋକ ଥିଲେ। ସେ ବହୁତ ଗରିବ ଥିଲେ ଏବଂ ଭିକ୍ଷା କରି ଜୀବନ ନିର୍ବାହ କରୁଥିଲେ। ତାଙ୍କ ପାଖରେ କିଛି ସଞ୍ଚିତ ଧନରାଶି ନଥିଲା। ଯେଉଁଦିନ ଯାହା ଆୟ କରନ୍ତି ସେତକ ସେଇଦିନ ବ୍ୟୟ କରନ୍ତି ବା ଖାଇଦିଅନ୍ତି। ଯାହା ସେମାନେ ସଞ୍ଚୟ କରି ଆଣନ୍ତି ତାକୁ ସେଇ ପ୍ରାଣୀ କୁଟୁମ୍ବମାନେ ସେଇଦିନ ହିଁ ଖର୍ଚ୍ଚ କରି ଦିଅନ୍ତି। ବନ୍ଧୁ ମହାନ୍ତି ମହାପ୍ରଭୁଙ୍କର ଜଣେ ମହାନ ଭକ୍ତ ଥିଲେ। ସେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ନିଜର ଦିନ ଅତିବାହିତ କରୁଥିଲେ। ଏତେ ମହାପ୍ରଭୁଙ୍କୁ ବନ୍ଧୁ ମହାନ୍ତି ଭଲ ପାଉଥିଲେ ଯେ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ରାତ୍ରି ପର୍ଯ୍ୟନ୍ତ, ଶୋଇଲା ପର୍ଯ୍ୟନ୍ତ ନେଇ ସେ ମହାପ୍ରଭୁଙ୍କୁ ହିଁ ଚିନ୍ତନ କରୁଥାନ୍ତି। ପ୍ରାୟତଃ ସେ ଖାଦ୍ୟ ଖାଇବା ବି ଭୁଲି ଯାଉଥିଲେ। ଏତେ ମହାପ୍ରଭୁଙ୍କୁ ନେଇ ସେ ନିଜ ଜୀବନ ଅତିବାହିତ କରୁଥିଲେ। ସେ ଥିଲେ ସମସ୍ତ ଜୀବଙ୍କ ପ୍ରତି ଦୟାଳୁ ଏବଂ ସତ୍ୟବାଦୀ। ସେ ବ୍ରାହ୍ମଣଙ୍କ ସେବା କରିବାରେ ବହୁତ ଆଗ୍ରହୀ ଥିଲେ। ସେ ଜାଣିଥିଲେ ଯେ ଭଗବାନଙ୍କର ପବିତ୍ର ନାମ ବ୍ୟତୀତ ସବୁକିଛି କ୍ଷଣଭଙ୍ଗୁର। ସତ କଥା ଆଜ୍ଞା, ଏ ଦୁନିଆରେ ମହାପ୍ରଭୁଙ୍କ ନାମ ଛାଡ଼ିଦେଲେ ଆଉ କ'ଣ ବା ସତ୍ୟ ଅଛି କୁହନ୍ତୁ ତ? ସବୁ ହେଲା କ୍ଷଣସ୍ଥାୟୀ। ଯେକୌଣସି ବସ୍ତୁ ହଉ, ମନୁଷ୍ୟ ହଉ, ଯେକୌଣସି ଆପଣ ଯାହାକୁ ବି ଧରିବେ ସେ କ୍ଷଣସ୍ଥାୟୀ। ତେଣୁ ସେ ନିଜ ପାରିବାରିକ ଜୀବନରେ ସବୁବେଳେ ଦୁଃଖୀ ରହୁଥିଲେ। ଏହିପରି ଭାବରେ ସେ ଆନନ୍ଦର ଦିନ ଅତିବାହିତ କରୁଥିଲେ। ଏକଦା ସେଇ କ୍ଷେତ୍ରରେ ଯେଉଁଠି ସେ ବସବାସ କରୁଥିଲେ ଯାଜପୁରରେ ଅକାଳ ପଡ଼ିଥିଲା। ମାନେ ଏବେ ଆଗରୁ ଯେଉଁ ଖାଦ୍ୟ ଅଭାବରୁ ଲୋକମାନେ ବହୁତ ହନ୍ତସନ୍ତ ହେଉଥିଲେ, ଯାହାକୁ ଆମେ କହନ୍ତି ହଇଜା ବା ଅନେକ ରୋଗର କାରଣ ସାଜୁଥିଲା, ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ସେଇ ରୋଗ ସେଇ ସମୟରେ ହେଉଥିଲା ଏବଂ ସେଇ ସମୟରେ ମଧ୍ୟ ସେ ଯାଜପୁରରେ ଅକାଳ ପଡ଼ିଥିଲା। ଲୋକମାନେ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରୁଥିଲେ। ବନ୍ଧୁ ମହାନ୍ତି କିଛି ଭିକ୍ଷା ଉପାର୍ଜନ ପାଇଁ କିଛି ଗ୍ରାମମାନଙ୍କୁ ଗଲେ। ଲୋକମାନଙ୍କ ପାଖରେ ନିଜ ପାଇଁ ମଧ୍ୟ ଖାଇବାକୁ ନଥିଲା। ସେମାନେ କ'ଣ ବା ଭିକ୍ଷା ବନ୍ଧୁ ମହାନ୍ତିକୁ ଦିଅନ୍ତି?
ସେ ଶୂନ୍ୟ ହସ୍ତରେ ବିନା ଖାଦ୍ୟ ସାମଗ୍ରୀରେ ପ୍ରଭୁଙ୍କର ସ୍ମରଣ କରି ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଯେବେ କିଛି ନ ମିଳିଲା ବନ୍ଧୁ ମହାନ୍ତିଙ୍କୁ, ସେ ଖାଲି ହାତରେ ପ୍ରଭୁଙ୍କୁ ସ୍ମରଣ କରି ନିଜ ଗ୍ରାମକୁ ଫେରି ଆସିଲେ। ତାଙ୍କର ପତ୍ନୀ ଯେତେବେଳେ ଘରେ ସେ ପହଞ୍ଚିଲେ, ତାଙ୍କର ପତ୍ନୀ କହିଲେ ଯେ ପିଲାମାନେ ଭୋକ ଉପାସରେ ଅଛନ୍ତି, ସେମାନେ ଅଧିକ ସମୟ ଭୋକରେ ସହ୍ୟ କରିପାରିବେ ନାହିଁ। ସେ ପଚାରିଲେ, ଆପଣ ତ ସକାଳୁ ଯାଇଥିଲେ, ଅନେକ ଗ୍ରାମ ବୁଲିଥିବେ ଏବଂ ଆପଣଙ୍କର କେହି ବନ୍ଧୁବାନ୍ଧବ ନାହାନ୍ତି ଯେ ଆମକୁ ଏଇ ଶୋଚନୀୟ ପରିସ୍ଥିତିରେ ସାହାଯ୍ୟ କରିପାରିବେ? ଚାଲ ଆମେ ଏ ସ୍ଥାନ ଛାଡ଼ି ସେଠାକୁ ଯିବା ଯେଉଁଠାରେ ଆପଣଙ୍କର ବନ୍ଧୁବାନ୍ଧବ ରହୁଛନ୍ତି। ବନ୍ଧୁ ମହାନ୍ତି ଉତ୍ତର ଦେଲେ, ଆରେ ମୋତେ ସାହାଯ୍ୟ କରିବାକୁ ମୋର କେହି ବନ୍ଧୁବାନ୍ଧବ ନାହାନ୍ତି, କିନ୍ତୁ ମୋର ଜଣେ ମିତ୍ର ଅଛନ୍ତି। ସେ ଏଠାରୁ ଦୂରରେ ବାସ କରନ୍ତି। ସେ ଯାହା ହେଉ, ସେ ସମସ୍ତ ଲୋକମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଦେଖନ୍ତୁ ମହାପ୍ରଭୁଙ୍କୁ ସେ କିପରି ଭଲ ପାଉଛନ୍ତି। ଏଇ ତ ହେଲା ଭକ୍ତ ଓ ଭଗବାନଙ୍କର ମିଳନ। ସେ ମିଳନ ଯେତେବେଳେ ହୁଏ ନା, ଆପଣ ଯେବେ ମହାପ୍ରଭୁଙ୍କୁ ପାଇବେ, ସେ ଅନୁଭବ କରିପାରିବେ। ସତ କହିବାକୁ ଗଲେ ମୋ ଜୀବନର ମାନେ ମହାପ୍ରଭୁଙ୍କୁ ଛଡ଼ା ଆଉ କିଛି ନାହିଁ। ଯେଉଁଦିନ ମହାପ୍ରଭୁଙ୍କୁ ମୁଁ ଅଙ୍ଗେ ନିଭେଇଛି, ମୋ ଜୀବନରେ ସବୁକିଛି ମୁଁ ଭୁଲି ଯାଇଛି। ପୁରୁଣା ସ୍ମୃତିକୁ ମଧ୍ୟ ମୁଁ ଆଜି ଭୁଲି ସାରିଛି ସେ ମହାପ୍ରଭୁଙ୍କ ପାଇଁ। ସେ ବନ୍ଧୁ ମହାନ୍ତି ଯେତେବେଳେ ତାଙ୍କ ସ୍ତ୍ରୀ ଏ କଥା ପଚାରିଲେ, ବନ୍ଧୁ ମହାନ୍ତି ତାଙ୍କୁ ଉତ୍ତର ଦେଉଛନ୍ତି, ଏ ଦୁନିଆରେ ମୋର ଜଣେ ମାତ୍ର ମିତ୍ର ଅଛନ୍ତି, ସେ ସବୁଠୁ ଏ ଦୁନିଆରେ ଶ୍ରେଷ୍ଠ। କେହି ତାଙ୍କର ସମକକ୍ଷ ନୁହନ୍ତି। ସେ ଶ୍ରୀକ୍ଷେତ୍ର ପୁରୀରେ ଅଛନ୍ତି। ଯଦି ଆମେ ସେଠାରେ କୌଣସି ପ୍ରକାରେ ପହଞ୍ଚି ପାରିବା, ତାହେଲେ ଆମର ସମସ୍ୟା ସମାଧାନ ହୋଇଯିବ। ତାଙ୍କର ପତ୍ନୀ ଏକଥା ଶୁଣି ଖୁସି ହେଲେ ଏବଂ କହିଲେ, ଆମେ ତାହେଲେ ସେଠାକୁ ଶୀଘ୍ର ଯାତ୍ରା କରିବା। ମୁଁ ଗୋଟିଏ ପିଲାକୁ କୋଳ କରି ନେବି, ଆପଣ ଅନ୍ୟ ପିଲାଟିକୁ ନିଅନ୍ତୁ। ସେଇଆ ହେଲା। ବିଳମ୍ବ ନକରି ଶୀଘ୍ର ଚାଲନ୍ତୁ ଯେତେବେଳେ ତାଙ୍କ ପତ୍ନୀ କହିଲେ ଏବଂ କହିଲେ, ଆମେ ଯଦି ଡେରି କରିବା ଆମ ପିଲାମାନେ ବଞ୍ଚିପାରିବାନି ଖାଦ୍ୟ ଅଭାବରୁ, ଆପଣ ଶୀଘ୍ର ସେଠାକୁ ଚାଲନ୍ତୁ। ପତ୍ନୀଙ୍କ ଠାରୁ ଏକଥା ଶୁଣି ବନ୍ଧୁ ବହୁତ ଖୁସି ହେଲେ। ସେ ଚିନ୍ତା କଲେ ଯେ ଏହା ପରମ ସୌଭାଗ୍ୟର କଥା। ଶ୍ରୀକ୍ଷେତ୍ର ଯାତ୍ରା କରି ଶ୍ରୀ ଜଗନ୍ନାଥ, ବଳଦେବ ଓ ସୁଭଦ୍ରାଙ୍କ ଦର୍ଶନ କରିବା। ସେମାନେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ ଏବଂ 4 ଦିନ ପରେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ପହଞ୍ଚିଗଲେ। ଧନ୍ୟ ସେ ଭକ୍ତ, ଧନ୍ୟ ଆପଣ ଭଗବାନ ମହାପ୍ରଭୁ ମଣିମା। ଭକ୍ତଙ୍କୁ କିପରି ଆପଣ ଡାକି ନେଉଛନ୍ତି। ହଜାର ହଜାର ଯାତ୍ରୀମାନେ ମନ୍ଦିର ଦର୍ଶନ କରୁଥାନ୍ତି। କଡ଼ା ସୁରକ୍ଷା ଥିଲା। ଅନେକ ସୁରକ୍ଷା କର୍ମଚାରୀ ହାତରେ ଲାଠି ନେଇ ସେଠାରେ ଉପସ୍ଥିତ। ତେଣୁ ସେମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରିବା ସମ୍ଭବ ହୋଇନଥିଲା। ସେମାନେ ପୂର୍ବ ଦ୍ୱାରର ପ୍ରବେଶ ପଥରେ ଥିବା ପ୍ରଭୁଙ୍କର ଶ୍ରୀମୂର୍ତ୍ତି ପତିତ ପାବନଙ୍କର ଦର୍ଶନ କଲେ। ଆପଣ ସିଂହଦ୍ୱାର ଗଲେ ପ୍ରଥମେ ଗରୁଡ଼ ସ୍ତମ୍ଭ ଦର୍ଶନ କଲା ପରେ ସମ୍ମୁଖରେ ପତିତ ପାବନଙ୍କର ଦର୍ଶନ ଯେପରି କରିଛନ୍ତି, ସେମାନେ ମଧ୍ୟ ସେପରି ଦର୍ଶନ କଲେ। ଯେଉଁମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ନଥାଏ, ସେମାନେ ଏହି ବିଗ୍ରହଙ୍କର ଦର୍ଶନ କରନ୍ତି। ତାପରେ ବନ୍ଧୁ ମହାନ୍ତି ଦକ୍ଷିଣ ଦ୍ୱାର ପାଖରେ ଥିବା ପେଜନଳା ପାଖକୁ ଗଲେ। ଆଜ୍ଞା ହଁ, ଏ ସେଇ ପେଜନଳା ଯେଉଁଠି ବନ୍ଧୁ ମହାନ୍ତିଙ୍କ ନାମରେ, ତାଙ୍କ ପ୍ରିୟ ଭକ୍ତଙ୍କ ନାମରେ ଆଶ୍ରମ ଖୋଲା ହେଇଛି ବା ସେଠି ସେ ପୂଜା ପାଉଛନ୍ତି। ସେ ଗଛ ଅଛି, ସେ ପେଜନଳା ଅଛି, ବନ୍ଧୁ ମହାନ୍ତିଙ୍କର ସେଠି ସ୍ମୃତି ବି ସାଇତି ଆଜି ପର୍ଯ୍ୟନ୍ତ ଅଛି। ଆପଣମାନେ ଗଲେ ଦେଖିପାରିବେ। ସେମାନେ ଯେତେବେଳେ ଯାଇ ଦକ୍ଷିଣ ଦ୍ୱାର ପାଖରେ ପହଞ୍ଚିଲେ ଏବଂ ପେଜନଳା ପାଖରେ ଯେଉଁଠାରେ ମହାପ୍ରଭୁଙ୍କର ରୋଷେଇଶାଳାରୁ ରନ୍ଧନ ଭାତର ପେଜ ଏକତ୍ରିତ ହୁଏ, ଗାଈମାନେ ଏଇ ପେଜକୁ ପିଅନ୍ତି। ବନ୍ଧୁ ବହୁତ କ୍ଳାନ୍ତ ହୋଇଯାଇଥିଲେ। ତେଣୁ ସେ ଦକ୍ଷିଣ ଦ୍ୱାରର ନିକଟରେ ବସି ପଡ଼ିଲେ।
ତାଙ୍କର ସ୍ତ୍ରୀ କହିଲେ, ଆରେ ଆପଣ ଏଠାରେ କାହିଁକି ବସୁଛନ୍ତି? ବହୁତ ବିଳମ୍ବ ହେଲାଣି, ବର୍ତ୍ତମାନ ସନ୍ଧ୍ୟା ସମୟ। ଚାଲ ଚାଲ ଆପଣଙ୍କ ବନ୍ଧୁ ଘରକୁ ଯାଇ ସ୍ନାନ ଶୌଚ ହୋଇ କିଛି ଭୋଜନ କରିବା। ସ୍ତ୍ରୀ ବନ୍ଧୁକୁ କହୁଛନ୍ତି, ସେ ବା କିପରି ଜାଣିବେ? ବନ୍ଧୁମାନଙ୍କର ତାଙ୍କର ଭଗବାନ ହେଉଛନ୍ତି ତାଙ୍କର ସବୁକିଛି। ସେ ମହାପ୍ରଭୁଙ୍କ ପାଇଁ ହିଁ ଆସିଛନ୍ତି, ଏକଥା ସେ କିପରି ବା ଜାଣିପାରିବେ? ସେହି ସମୟରେ ତାଙ୍କର ପିଲାମାନେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ଆମେମାନେ ଭୋକିଲା ଅଛୁ, ଆଉ ଅଧିକ ସମୟ ସହ୍ୟ କରିପାରିବୁ ନାହିଁ। ଯଦି ଆପଣ ଆମକୁ ଖାଇବାକୁ ନ ଦିଅନ୍ତି ଆମେ ମରିଯିବୁ। ବନ୍ଧୁମାନ୍ତି ସେମାନଙ୍କୁ କହିଲେ, ଆଜି ମୋର ମିତ୍ରଙ୍କ ଘରକୁ ଅନେକ ଲୋକ ଆସିଛନ୍ତି। ଦ୍ୱାରପାଳ କେବଳ ବିଶେଷ ଅତିଥିମାନଙ୍କୁ ପ୍ରବେଶ କରିବାର ଅନୁମତି ଦେଉଛନ୍ତି। ଯଦି କେହି ଜୋର ଜବରଦସ୍ତ ପ୍ରବେଶ କରିବାକୁ ଚେଷ୍ଟା କରେ ତାହେଲେ ସେମାନଙ୍କୁ ମାଡ଼ ଦିଆଯିବ। ତେଣୁ ଚାଲ ଆଜି ରାତ୍ରିଟି ଏ ପେଜନଳା ପାଖରେ ବିଶ୍ରାମ ନେଇନେବା ଏବଂ କିଛି ମହାପ୍ରଭୁଙ୍କର ରୋଷେଇର ପେଜ ପିଇ ରାତିଟି ଏଠାରେ କଟାଇବା। ସେ ଯୁଗରେ ସେ ଭକ୍ତଙ୍କର ମହାପ୍ରଭୁଙ୍କ ପ୍ରତି ଭଲ ପାଇବା କେତେ ଯେ ଅଧିକ ଥିଲା ଆପଣମାନେ ଚିନ୍ତା କରିପାରିବେନି। ସେମାନେ ମହାପ୍ରଭୁଙ୍କୁ ଆଶ୍ରା କରି ବସିଲେ ଏବଂ ବନ୍ଧୁ ଆଉ ମଧ୍ୟ ତାଙ୍କ ସ୍ତ୍ରୀକୁ କହିଲା, ମୋର ବନ୍ଧୁ ବଡ଼ କରୁଣାମୟ, ନିଶ୍ଚୟ ସେ ଆମର କିଛି ବ୍ୟବସ୍ଥା କରିଦେବେ। ସେମାନେ ତେଣୁ ଏକ ଭଙ୍ଗା ମାଟି ପାତ୍ର ପାଇଲେ ଏବଂ ସେଥିରେ ନିଜର କିଛିଟା ଭୋକ ଏବଂ ଶୋଷ ନିବାରଣ କରିବା ପାଇଁ ସେ ପେଜ ପାନ କଲେ। ପରିବାରର ସବୁ ଲୋକ କ୍ଳାନ୍ତ ଥିଲେ, ତେଣୁ ସେମାନେ ଶୀଘ୍ର ଶୋଇପଡ଼ିଲେ। ବନ୍ଧୁ ମହାନ୍ତି ଆଜି ସମସ୍ତେ ଶୋଇଲା ପରେ ବନ୍ଧୁ ମହାନ୍ତି ଆଜି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କ'ଣ ପ୍ରାର୍ଥନା କଲେ? ଦେଖନ୍ତୁ ଭକ୍ତ କିପରି ମହାପ୍ରଭୁଙ୍କୁ ତାଙ୍କ ଗୁହାରି ଜଣାଉଛନ୍ତି। ଶୁଣିବେ ତ ଡାକ ମହାପ୍ରଭୁ? ଅପେକ୍ଷା କରନ୍ତୁ, ଭକ୍ତ କିପରି ମହାପ୍ରଭୁଙ୍କୁ ଡାକୁଛି। ବନ୍ଧୁ ମହାନ୍ତି ଆଜି ସମସ୍ତେ ଶୋଇଗଲା ପରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ଜଗତରନାଥ ଦୀନବତ୍ସଳ, ଆପଣ ହିଁ ସୃଷ୍ଟିର ସମସ୍ତ ଜୀବଙ୍କର ପାଳନକର୍ତ୍ତା। କୋଟି ଓଡ଼ିଆଙ୍କର ଆପଣ ମୌଡ଼ମଣି, ଭକ୍ତଙ୍କର ଆପଣ ଭାବର ଠାକୁର, ଦୁଃଖୀଙ୍କର ଠାକୁର ଆପଣ। ଏ କଳି ଯୁଗର ଆପଣ ହର୍ତ୍ତାକର୍ତ୍ତା, ଦୈବ ବିଧାତା, ସାରା ବ୍ରହ୍ମାଣ୍ଡକୁ ଆପଣ ପରିଚାଳିତ କରୁଛନ୍ତି। ହେ ପ୍ରଭୁ, କ'ଣ ମୁଁ ଆପଣଙ୍କ ସୃଷ୍ଟିର ବାହାରେ? ଆମ୍ଭେମାନେ ଭୋକ ଉପାସରେ ମରିବାକୁ ଯାଉଛୁ ପ୍ରଭୁ, ଆମ୍ଭମାନଙ୍କୁ ଦୟା କରନ୍ତୁ, ନହେଲେ ଆମେ ପ୍ରାଣତ୍ୟାଗ କରିବୁ ପ୍ରଭୁ। କୃପା କରି ଆମ ଉପରେ ଟିକେ ବିଚାର କରନ୍ତୁ। ଏହିପରି ପ୍ରାର୍ଥନା କରୁ କରୁ ସେ ଶୋଇପଡ଼ିଲେ। ଦର୍ଶକ ବନ୍ଧୁ, ଆର ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କ କରୁଣାରୁ ଆଗେଇ ନେବି କଥାବସ୍ତୁକୁ। ସେ ପର୍ଯ୍ୟନ୍ତ ଏ ବିଷୟକୁ ଏଇଠି ଶେଷ କରିବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କାହାର ଯଦି ମହାପ୍ରଭୁଙ୍କୁ ନେଇ କୌଣସି ଅନୁଭୂତି ଥାଏ ମୋତେ କମେଣ୍ଟସରେ ଜଣାଇବେ। ନିଶ୍ଚୟ ତାକୁ କଲ୍ କରି ଆପଣମାନଙ୍କ ଅନୁଭୂତି ପ୍ରକାଶ କରିବା ପାଇଁ ଚେଷ୍ଟା କରିବି। ନମ୍ବର ବି ଆପଣଙ୍କୁ ଦେଇଦେବି। ଆଶା କରୁଛି ମହାପ୍ରଭୁଙ୍କ କରୁଣାରେ ସମସ୍ତେ ଭଲରେ ରହିବେ। ଏ ବିଶ୍ୱର ସମସ୍ତ ଜୀବଙ୍କର, ମନୁଷ୍ୟଙ୍କର ଭଲ କାମନା ପ୍ରାର୍ଥନା କରି ମହାପ୍ରଭୁଙ୍କ ନିକଟରେ ଆଜିର ବିଷୟବସ୍ତୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।